ଡୁଡୁ କୁଆ ଯାଉଥିଲୁ? ଏ ଯୋଉ ଆମ ସିଲିଂ ଫ୍ୟାନ୍ ଟା ଖରାପ ହେଇଯାଇଛି ତ ତାକୁ ସଜାଡିବା ପାଇଁ ମେକାନିକ ଡାକିବାକୁ ଯାଉଥିଲି। କଣ କରିବା? ଶିଖିଦେଲୁ। ହଁ ଶିଖିଛେ ସେମିତି ଟିକେ ଯା ଟିକେ କରିଦବୁ। ହଉ ଦେଖିବା ଆ ଯିବା। ତୁ ଓଦା ହାତ ହେଇଥିଲୁ, ପାଦରେ ତୋର ଚପଲ ନାହିଁ, ତୁ କେମିତି ଲାଇନ କାମ କରିବୁ? ନାଇଁ ମୋର କିଛି ହବନି, ମୁଁ ଆଗରୁ ବା କରିଛି ଏମିତିଆ କାମ। ହଉ ବାଗେଇ କରିବୁ। କଣ ହେଲା? ଶ୍ରାବଣକୁ କରେଣ୍ଟ ଲାଗି ଜଲ୍ଦି ଆସ। ହଉଥିଲା। ଦେଖିଲେ ତ ସାଙ୍ଗମାନେ, ମୁଁ ଆଜି ମୋ ସାଙ୍ଗମାନଙ୍କ କଥା ନ ମାନି ଓଦା ହାତରେ ବିନା ଚପଲରେ ଇଲେକ୍ଟ୍ରିକ କାମ କରୁଥିଲି ବୋଲି ମୋର ଆଜି ଏଇ ଅବସ୍ଥା। ଆପଣମାନେ ଦୟାକରି ସତର୍କତା ଅବଲମ୍ବନ କରନ୍ତୁ ଏବଂ କାମ ଜାଣିଥିଲେ ଯାଇ କାମ କରନ୍ତୁ। ମୁଁ କାମ ଜାଣିନଥିବାରୁ ମୋର ଆଜି ଏଇ ଅବସ୍ଥା। ନମସ୍କାର ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଆଲୋଚ୍ୟ ନାଟକରୁ ଏହା ଶିକ୍ଷା ଲାଭ କଲେ କି ଏକ ପିଲା ଯେପରି ବିଦ୍ୟୁତ କାର୍ଯ୍ୟ ନ ଶିଖି କିପରି କାର୍ଯ୍ୟ କରୁଥିଲା ବିନା ଚପଲ, ଓଦା ହାତ ଏବଂ ବିନା ମେନ୍ ସୁଇଚରେ, ସେ ଆଜି ଯେଉଁ ଅସୁବିଧାର ସମ୍ମୁଖୀନରେ ପଡ଼ିଛି, ଆପଣମାନେ ଏହି କାର୍ଯ୍ୟକୁ ନ କରି ଦୁର୍ଘଟଣାରୁ ମୁକ୍ତି ହୁଅନ୍ତୁ। ମୁଁ ଏତିକି ରହିକି ପ୍ରଣାମ ଜଣାଉଛି।